ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ନାୟକ। ମୋ ସ୍ୱାମୀଙ୍କ ନାଁ କୈଳାସ ଚନ୍ଦ୍ର ନାୟକ। ଆମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ରେମଣା ବ୍ଲକ, ଶେରଗଡ଼ ପଞ୍ଚାୟତ, ପଞ୍ଚାଗଡ଼ ଗ୍ରାମରେ ଆମ ଘର। ମୋ ସ୍ୱାମୀ ଜଣେ ପେଶାରେ ବସ୍ ଡ୍ରାଇଭର ଅଟନ୍ତି। ଆଉ ମୋର ମୋର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଯେତକ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଉ ଭବିଷ୍ୟ ପ୍ରଣାମ ମଧ୍ୟ। ଓଡ଼ିଶା ଡ୍ରାଇଭର ମହାସଂଘର ଷଷ୍ଠ ଭାଇମାନଙ୍କୁ ମୋର ନମସ୍କାର। ଆଉ ବିଶେଷ କରି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ତୁଲାଉଥିବା ଅଜୁ ଭାଇଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ସହିତ ଭୂମିଷ୍ଠ ପ୍ରଣାମ ମୁଁ ଜଣାଉଛି। ଭାଇ, ମୋର କହିବାର ତାତ୍ପର୍ଯ୍ୟ ହେଉଛି କି ତିନି ତିନି ଥର ଆମର ଡ୍ରାଇଭର ମହାସଂଘ ରାଲି ହେଲା, ପଦଯାତ୍ରା କରିକି ହେଲା, ତାପରେ ଦଣ୍ଡବତ ମୁଣ୍ଡିଆ ମାରିକି ବି ସେମାନେ ଗଲେ, କିନ୍ତୁ କୌଣସି ଲାଭ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ଆମ ସରକାର ମାନେ ତାଙ୍କର ଟିକେ ମନ ବି ଟିକେ ତାଙ୍କର ତରଳିଲାନି ଯେ ଦଣ୍ଡବତ ମୁଣ୍ଡିଆ ଯାତ୍ରା ଗୋଟେ ଭଗବାନଙ୍କ ପାଖରେ ବି କରିକି ଯାଆନ୍ତି, କାହିଁକି ନା ମାନସିକ ପୂରଣ ହବା ପରେ ହିଁ ଦଣ୍ଡବତ ଯାତ୍ରାଟା ହିଁ ହେଇଥାଏ ଭଗବାନଙ୍କ ପାଇଁ। କିନ୍ତୁ ଆମର ଭାଇମାନେ ନବୀନ ନିବାସ ପର୍ଯ୍ୟନ୍ତ, ମାନେ ଚିଫ ମିନିଷ୍ଟରଙ୍କ ନିବାସ ପର୍ଯ୍ୟନ୍ତ ଗଲେ ଯେ ଦଣ୍ଡବତ ମୁଣ୍ଡିଆ ମାରି ମାରି, ମାନେ ସମଲେଶ୍ୱରୀ ମନ୍ଦିରରୁ ମାରି ମାରି ବାହାରିକି ଗଲେ ଭୁବନେଶ୍ୱର ପର୍ଯ୍ୟନ୍ତ, କାଳେ ସରକାରଙ୍କର ଆଖି ଦୃଷ୍ଟି ଆମ ଉପରେ ପଡିବ, ତାଙ୍କର ମନଟା ବଦଳିଯିବ, ସିଏ ଆମର 11 ଦଫା ଦାବିରୁ କିଛି ଦାବି ମାନେ ପୂରଣ କରିଦେବେ କି, ଯୋଉଟା କି ଅବହେଳିତ ହେଇକି ପଡିଛି ଡ୍ରାଇଭର ସମାଜ। ମାନେ ସରକାର ତ ଗୋଟେ ଡେଣ୍ଡୁରା ବଜାଉଛନ୍ତି, ମାନେ ଆମର ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ଭାରତ ମିଶନ, ସବୁର ଆମ ସରକାର ହଉଛି ଆଗୁଆ, କିନ୍ତୁ ଡ୍ରାଇଭର ସମାଜ ପାଇଁ ଆମ ସରକାର ସବୁବେଳେ ହଉଛି ପଛୁଆ। ମାନେ କାହିଁକି କେଜାଣି ପଛୁଆ ଡ୍ରାଇଭର ସମାଜ ପାଇଁ। ତାଙ୍କର କୌଣସି ମାନେ ଡ୍ରାଇଭରର କେମିତି ଗୋଟେ ଆଗ ଧାଡିରେ ରହୁ, ଗୋଟେ ଡ୍ରାଇଭର କେମିତି ସୁବିଧା ପାଉ, ସେସବୁ ସରକାରଙ୍କ ଦୃଷ୍ଟି ଗୋଚର ଏତେ ପର୍ଯ୍ୟନ୍ତ ବି ହେଇନାହିଁ କି କିଛି ସେ ଡ୍ରାଇଭରଙ୍କ ପାଇଁ କରିବି ନାହାନ୍ତି। ଆଜି ବି ମାନେ ସ୍ୱଚ୍ଛ ଭାରତ ମିଶନ, କିନ୍ତୁ ଆମର ଡ୍ରାଇଭର ଭାଇମାନେ ଯେତେବେଳେ ଶୌଚ ହେବା ପାଇଁ ଯାଉଛନ୍ତି, ରାସ୍ତାରେ ଗୋଟେ ଲିଟରିକିଆ ବୋତଲ ନେଇକି ଶୌଚ ହେବା ପାଇଁ ଯାଉଛନ୍ତି। ନା ପାର୍କିଂ ର ଗୋଟେ ବ୍ୟବସ୍ଥା ଅଛି, ନା କି ଡ୍ରାଇଭରଙ୍କ ପାଇଁ ଗୋଟେ ମାନ ସମ୍ମାନ ଅଛି। ମାନେ ସବୁଆଡୁ ଡ୍ରାଇଭର ମାନେ ମାନେ ହଇରାଣ ହେଇ ପଡୁଛନ୍ତି। ଗୋଟେ ଡ୍ରାଇଭର ଦୁଃଖ କାହାଣୀ କହିଲେ ବହୁତ କିଛି, କାରଣ ମୁଁ ତ ଏତେ ଆପଣ ମାନଙ୍କର ସମୟ ନେଇକି କହିବିନି, କାରଣ ଜଣେ ଡ୍ରାଇଭର ଜାଣିଛି ତାର ଦୁଃଖଟା, ତାର କଷ୍ଟଟା। ଡ୍ରାଇଭିଂ କଲା ବେଳେ ସେ ସବୁ ପ୍ରକାର ଜିନିଷକୁ ମୁଁ ସମ୍ମାନ ଦଉଛି, ସବୁ ଚାକିରି କି ସବୁ କିଛି ଜିନିଷକୁ ମୁଁ ସମ୍ମାନ ଦଉଛି। ମାନେ ଆମର କରୋନା ସମୟରେ ସମସ୍ତେ ଘରେ ରହିଲେ, କେବଳ ଡ୍ରାଇଭର ଭାଇମାନଙ୍କୁ ଛାଡିକି। ଡ୍ରାଇଭର ଭାଇମାନେ ତ ଯୋଗ ଦେଇଥିଲେ ନା। ଆମ ନବୀନ ସାର୍ ଯେତେବେଳେ ତାଙ୍କ ନବୀନ ନିବାସରୁ ବାହାରୁଛନ୍ତି ଚିଫ ମିନିଷ୍ଟର, ସେ ଗୋଟେ ଡ୍ରାଇଭର ତାଙ୍କ ପାଇଁ ଲୋଡା ହଉଛି। ଆଉ ଡ୍ରାଇଭର ସବୁ କାମରେ ହିଁ ଡ୍ରାଇଭର ସମସ୍ତଙ୍କ ପାଖରେ ଲୋଡା ହେଇଥାନ୍ତି। ଡ୍ରାଇଭର ମାନଙ୍କର ଜରୁରତ ହେଇ କେଇଠି ନା କେଇଠି, ଛୋଟ ଗାଡି ହଉ, ବଡ ଗାଡି ହଉ, ଡ୍ରାଇଭର ପାଇଁ ଖାଦ୍ୟଠୁ ନେଇ ଆରମ୍ଭଠୁ ନେଇ ସବୁ ଜିନିଷ, ପାଣି ପର୍ଯ୍ୟନ୍ତ ବି ଗୋଟେ ଡ୍ରାଇଭର ହାତ ଥାଏ। ବିନା ଡ୍ରାଇଭର କୌଣସି ଗାଡି ଚାଲେ ନାହିଁ। ଆମର ଚିଫ ମିନିଷ୍ଟରଙ୍କ ବାପାଙ୍କର ଡାକଟା ବିମାନ ଯୋଉ ଆସିଥିଲା, ସେଇଟା ଜଣେ ଡ୍ରାଇଭର ଭାଇ ନେଇକି ଆସିଥିଲେ। କିନ୍ତୁ ତାଙ୍କର ସେ ବୁଝିଲେନି ଯେ ମୋ ଡ୍ରାଇଭର ସମାଜଟାକୁ ମୁଁ କେତେ ଅବହେଳିତ କରି ପକେଇଛି। ତାଙ୍କ ହାତରେ ପାୱାର ଅଛି ଯେ ସିଏ ଚାହିଁଲେ କରିପାରିବେ, ମାନେ 11 ଦଫା ଦାବି ପୂରଣ କରିପାରିବେ, ଡ୍ରାଇଭରଙ୍କ ପାଇଁ ସୁଖ ସୁବିଧା ବି କରିଦେଇ ପାରିବେ କିଛି। କିନ୍ତୁ ସେତକ ତାଙ୍କ ସରକାରଙ୍କର, ଆମ ସରକାରଙ୍କ ସେ ଚିନ୍ତା ବିଲକୁଲ ହିଁ ନାହିଁ। ସେ ଗୋଟେ ରାଜନୀତି ଆଉ ଚାଲ ଖେଳିକି ଯେମିତି ହାତରେ ଲଲିପପ୍ ଧରେଇ ଦେଲା ଭଳିଆ ଧରେଇ ଦେଇକି 2 ମାସ 3 ମାସ ଟାଇମ ନେଇକି ଆମ ମୋର ଡ୍ରାଇଭର ମହାସଂଘର ଭାଇମାନଙ୍କୁ ତାଙ୍କର ନିବାସରୁ, ଭୁବନେଶ୍ୱରରୁ ମାନେ ଫେରେଇ ଦେଲେ। ଏଇଟା ଠିକ ହେଲାନି କିନ୍ତୁ। ତେଣୁକରି ମୋର କହିବାର କଥା ହଉଛି, ଭାଇମାନେ, ଏକତା ହିଁ ବଳ, ଜୋର ଯାହାର ମୁଲକ ତାର। ଆମ ଓଡିଶାର 4.5 ଲକ୍ଷ କଣ, ବହୁତ ଡ୍ରାଇଭର ଭାଇମାନେ ଅଛନ୍ତି। ସମସ୍ତେ ଯଦି ଏକଜୁଟ ହେଇଯିବେ, ଯେଉଁମାନେ ଡ୍ରାଇଭର ମହାସଂଘର ଅଛନ୍ତି ତ ଭଲ, ଯେଉଁମାନେ ନାହାନ୍ତି ବି ସେମାନେ ବି ଭାଇମାନେ ସମସ୍ତେ ଏକଜୁଟ ହେଇଯିବେ। ଏଇଟା ଗୋଟେ ଶେଷ ସୁଯୋଗ, ଲାଷ୍ଟ ଚାନ୍ସ ଅଛି ଆମ ହାତରେ। ଯଦି ଆମେ ମାନେ ସମସ୍ତେ ଏକଜୁଟ ହେଇଯିବେ, ତାହେଲେ ଆମର ହକ ଆମେ ଆମକୁ ମାଗିବା ପାଇଁ ପଡିବ ନା, ଆମେ ଅଧିକାରଟାକୁ ଆମେ ଛଡେଇ ଆଣିପାରିବା ଚାହିଁଲେ, ଯଦି ଏକତା ଥିବ। ଏକତା ଏମିତି ଗୋଟେ ଜିନିଷ, ଏକଜୁଟ ହେଇଗଲେ ସବୁ। ଆଗରୁ ଆପଣ ମାନେ ଦେଖନ୍ତୁ, ଡ୍ରାଇଭର ମାନେ କେତେ ଏବେ ମହାସଂଘର ବର୍ଦ୍ଦି ପିନ୍ଧିଲା ପରେ ଯୋଉ ରାସ୍ତାରେ ସବୁ ପ୍ରୋବ୍ଲେମ ହଉଥିଲା, ଜଣେ ଡ୍ରାଇଭରକୁ କିଏ ଅଟକିଉଥିଲା କି କାହାର ଗୋଟେ ଗାଡିର ମାନେ ଗାଡି କିଛି ଗୋଟେ ଖରାପ ହେଇଗଲେ କି ଗୋଟେ ଆକ୍ସିଡେଣ୍ଟ ହେଇଗଲେ କି ସବୁ କିଛି କଥା ପାଇଁ ଏବେ ଏମିତି ସଂଘର ନିୟମ ହେଇଛି ଯେ ସବୁଆଡେ ଯେ ସଂଘ ମାଧ୍ୟମରେ, ପିନ୍ ମାଧ୍ୟମରେ ଯାଇକି ଜଣେ ଡ୍ରାଇଭର ଭାଇର ସାହାଯ୍ୟ ହେଇପାରୁଛି କି ନାହିଁ। ଯାହାର ଦେହ ଖରାପ ଥିଲେ ବି ପିନ୍ ମାଧ୍ୟମରେ ତାକୁ ବି ସାହାଯ୍ୟ ସହାନୁଭୂତି ସେମାନେ ନିଜ ତରଫରୁ ଦଉଛନ୍ତି। ଯଦି ଏତେ ବାଟ ଆଇଲେଣି, ଆମେ ଏତେ ସରକାର ଆମକୁ ଟିକେ, ସରକାରଙ୍କର ଭାବିବା ଭୁଲ। ମାନେ ଆମେ କାଳେ କମଜୋରି କି, ଡ୍ରାଇଭର ଭାଇ ମାନେ କମଜୋରି କି? ଏ ଡ୍ରାଇଭର ଭାଇ ମାନେ ତ କୌଣସି ରାଜନୀତିକି ନେଇକି ମାନେ ଜଡିତ ହେଇନାହାନ୍ତି ନା। ସେମାନେ ନିଜରୁ ନିଜ ତରଫରୁ ସଂଘଟା ଗଢିଛନ୍ତି, ଆଉ ଏଥିର କୌଣସି ଭେଜାଲ ହିଁ ନାହିଁ। ଏଇଟା ଗୋଟେ କଥା, ଏଥିରେ ଭେଜାଲ ନାହିଁ। ସମସ୍ତଙ୍କର ମନଟା ଗୋଟେ ଏକ, ଯୋଉମାନେ ବି ଅଛନ୍ତି। ଆଉ ଆପଣମାନେ ଯୋଉମାନେ ନାହାନ୍ତି ଭାଇମାନେ, ସେମାନେ ଡ୍ରାଇଭର ମହାସଂଘରେ ଯୋଗ ଦିଅନ୍ତୁ, ଆଉ ମାନେ ଗୋଟେ ମନ ହେଇକି ରୁହନ୍ତୁ। ଗୋଟେ ଜିନିଷ ସଂକଳ୍ପ କରନ୍ତୁ, ଆମେ ଯୋଉ ମାର୍ଚ୍ଚ 15 ତାରିଖ ଯୋଉ ଷ୍ଟେରିଂ ଛାଡ ଆନ୍ଦୋଳନ ଅଛି, ସେ ଆନ୍ଦୋଳନରେ ଆମେ ମାନେ ହଉଛି ମାନେ ଗାଡି ତ ଚଲେଇବା ନାହିଁ, କାହାକୁ ଚଲେଇବା ହିଁ ନାହିଁ। କିନ୍ତୁ ଆମ୍ବୁଲାନ୍ସ ଟାକୁ ଛାଡିକି, ଆମ୍ବୁଲାନ୍ସ ଗାଡିକୁ ଛାଡିକି, କେବଳ ଯାହାର ସୁଖ ସୁବିଧା ମାନେ ପୋଲିସ ଗାଡି ଏସବୁ ଛାଡିକି, ଆଉ ଆମେ ମାନେ କୌଣସି ଗାଡିକୁ ଚଲେଇବା ପାଇଁ ଦବାନି କି ଆମେ ନିଜେ ବି ଚଲେଇବାନି। ଷ୍ଟେରିଂ ଛାଡ ଆନ୍ଦୋଳନ, ଆମେ ଘର ବସି ଚାହିଁଲେ ବି ଆମେ ରାଜରାସ୍ତାକୁ ଓହ୍ଲେଇଯିବା। ଆମ ଅଲ୍ ଫ୍ୟାମିଲି, ପରିବାର ବି, ଆମେ ବି ରାଜି ଅଛୁ, ଯାଇକି ଆମେ ରାଜରାସ୍ତାରେ ବସିବା। କାରଣ ଆମ ହକ ଅଧିକାର, ଆମ ଘର ଲୋକମାନଙ୍କର ବି କିଛି ବି ଦରକାର ଅଛି ନା ନାହିଁ? ନା ଖାଲି ସ୍ୱାମୀଟା ଗାଡି ଚଲେଇଲେ ସ୍ୱାମୀର ସବୁ ଦରକାର, ତାର ସ୍ତ୍ରୀ କି ତାର ପରିବାରର ଆଉ କିଛି ଦରକାର ନାହିଁ? ଏଇ କଥାଟେ। ତେଣୁକରି ମୁଁ ଡ୍ରାଇଭରର ଦୁଃଖ କଥା କହିଲେ ବହୁତ କିଛି। ଡ୍ରାଇଭର ଖାଇବା, ଡ୍ରାଇଭରର ଗାଡି ଚଲେଇବା, ତାଙ୍କର ରାତି ଅନିଦ୍ରା, ଆଖି ପିଛୁଳାକେ ଆଖିଟେ ବୁଜିଦେଲେ ସବୁ ସଂସାରଟା ଅନ୍ଧାର। କେତେ ରାତି ଅନିଦ୍ରା, କେତେ ଡ୍ରାଇଭିଂ। ଧର ଆଜି ପାରିଶ୍ରମିକ ବାବଦକୁ ତ ଆପଣ ଜାଣିଛନ୍ତି ଡ୍ରାଇଭର ମାନଙ୍କର କଣ ଅଛି। ଯଦି ଗାଡିଟେ ଚଲେଇଲେ ତାହେଲେ ସେ ତାଙ୍କ ଦରମାଟେ ପାଇଲେ, ନ ନାହିଁ ନାହିଁ। ତେଣୁକରି ଡ୍ରାଇଭର ଦୁଃଖ କଥା କହିଲେ ବହୁତ କିଛି ସମୟ ମାନେ ଚାଲିଯିବ। ମୁଁ ସେତକ ଟାଇମ ତ ଆପଣଙ୍କ ପାଖକୁ ନେବିନି। ମୁଁ ଖାଲି ଏତିକି ଆପଣମାନଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି କି ଆପଣମାନେ ମୋର ଅଲ୍ ଓଡ଼ିଶା ମହାସଂଘର ଯେତେକ ଡ୍ରାଇଭର ଅଛନ୍ତି, ସାରା ଅଲ୍ ଓଡ଼ିଶାର, ଓଡ଼ିଶା ବାହାରେ ବି ଯେତେକ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଏକତା, ମାନେ ଏକ ହେଇଯାଆନ୍ତୁ, ଏକଜୁଟ ହୁଅନ୍ତୁ। ଏକତା ହିଁ ବଳ, ଜୋର ଯାହାର ମୁଲକଦାର। ଆମ ନିଜ ଜୋରକୁ, ଆମେ ନିଜ ଅଧିକାରକୁ ଆମେ ନିଜେ ଛଡେଇ ଆଣିବା। ଆମ ନିଜର ଅଧିକାରକୁ ଆମେ ନିଜେ ପାଇବା। କାରଣ ଆଉ ଆମେ ଯଦି ଏକ ହେଇଯିବା, ଆଉ ଆମର ଡ୍ରାଇଭର ସମାଜ ଆଉ ମାନେ ପଛ ହେଇ ରହିବନି। ଏ ଡ୍ରାଇଭର ବର୍ଦ୍ଦିର ଗୋଟେ ମାନ ସମ୍ମାନ ସବୁ କିଛି ରହିପାରିବ। କିଛି ଲୋକ ଅଛନ୍ତି, ପଛକୁ ଟାଣି ଧରୁଛନ୍ତି, କଙ୍କଡା ଭଳିଆ ମାନେ ଟାଣି ଧରୁଛନ୍ତି। ଟିକେ ଆଗକୁ ଗଲେ କୌଣସି ଡ୍ରାଇଭର, ସେ ଡ୍ରାଇଭର ଭାଇମାନେ କାହିଁ ବୁଝୁନାହାନ୍ତି? ମାନେ ଭାଇମାନେ, ଟିକେ ତମେ ବୁଝ କି ମାନେ ଆପଣ ମାନେ ଜଣେ ଡ୍ରାଇଭର, ନିଜେ ନିଜ କଥା ଥରେ ବୁଝ। ମୁଁ ଡ୍ରାଇଭର, ମୋ ପାଇଁ କଣ ସୁବିଧା ଦରକାର? ମୋ ପାଇଁ 11 ଦଫା ଦାବିରୁ ସବୁ ଠିକ, କିଛି ଠିକ ଅଛି କି? ଯଦି କୌଣସି ଗୋଟେ ଭୁଲ ଥିବ, ଆପଣ ମାନେ ନିଜେ ରିଏଲାଇଜ କରନ୍ତୁ। ମାନେ 11 ଦଫା ଦାବିଟା ଯୋଉ ଲେଖା ହେଇଛି, ମାନେ କେତେ ଆମ ପାଇଁ ମୂଲ୍ୟବାନ, ଆମ ପରିବାର ପାଇଁ, ଆମ ନିଜ ପାଇଁ, ସବୁ କିଛି ପାଇଁ। ତେଣୁକରି ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆଉ ଥରେ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତା ମାର୍ଚ୍ଚ 15 ତାରିଖରେ ଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯୋଗ ଦିଅନ୍ତୁ, ଆଉ କାହାକୁ ଗାଡି ଚଲେଇବା ପାଇଁ ଦିଅନ୍ତୁ ନାହିଁ, ନିଜେ ବି ଚଲାନ୍ତୁ ନାହିଁ। ଆଉ ଡ୍ରାଇଭର ମହାସଂଘର ମାନେ ଦାୟିତ୍ୱ ତୁଲାଉଥିବା ଭାଇମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଏତିକି କହି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି କିଛି ମୋର ଭୁଲ ଥିବ, କହିବାରେ କିଛି ତ୍ରୁଟି ଥିବ, ମତେ କ୍ଷମା କରିଦେବେ। ଆଉ ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର।